ଫାଇନାଲି ମୁଁ ଆସି ପହଞ୍ଚିଲି ଏନ୍ ମନି ଲୁଦୁ। ତ ବହୁତ ଦୂର, ଆମ କଟକରୁ ମ୍ୟାକ୍ସିମମ୍ 25 କିଲୋମିଟର ପାଖାପାଖି ପଡ଼େ। ତ ଆମକୁ 3ରୁ 4 କିଲୋମିଟର ଚାଲି ଚାଲି ପାହାଡ଼ ଚଢ଼ିକି ଏଇ ଏନ୍ ମନି ଲୁଦୁକୁ ଆସିବାକୁ ପଡ଼େ। ତ ଆପଣମାନେ ଦେଖନ୍ତୁ, ଏଇ ଲୁଦୁ ବହୁତ ସୁନ୍ଦର ଲାଗୁଛି। ବହୁତ ମାନେ ପାଣି ଏତେ ଦୂରରୁ ପ୍ରବାହିତ ହେଉଛି, ଯାହାକି ଆମ କଟକର ଏନ୍ ମନି ଜଳପ୍ରପାତ ନୂଆରେ ଏଇ ଜଳପ୍ରପାତଟି ହେଇଛି। ତ ଅନେକ ଲୋକ ମଧ୍ୟ ଦେଖିବାକୁ ଆସନ୍ତି, ବାହାରୁ ମଧ୍ୟ ଲୋକ ଆସନ୍ତି। ଡ୍ରୋନ୍ କ୍ୟାମେରା ନେଇକି ଡ୍ରୋନ୍ କ୍ୟାମେରା ଭିଡ଼ିଓ ଭିଡ଼ିଓ ସୁଟିଂ ବି କରନ୍ତି। ତ ଆମର ଗୋଟେ ଏ ଜାଗାକୁ ଯଦି ରାସ୍ତାଟେ ଥାନ୍ତା, ତାହେଲେ ଏଇଟା ପର୍ଯ୍ୟଟନ ଏକ ସ୍ଥଳୀ ହେଇଥାନ୍ତା। ଯଦି ରାସ୍ତା ହେବ, ତାହେଲେ ପର୍ଯ୍ୟଟନର ଗୋଟେ ସ୍ଥଳୀ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଭଳିଆ ସୁନ୍ଦର ଦୃଶ୍ୟ। ଚାରିଆଡ଼େ ଆପଣଙ୍କୁ ମୁଁ ବୁଲେଇ ବୁଲେଇ ଦେଖୁଛି। ଲୁଦୁ ଜଳପ୍ରପାତ, ଏନ୍ ମନି ଜଳପ୍ରପାତ କେତେ ସୁନ୍ଦର ଲାଗୁଛି। ତ ଏଇଭଳିଆ ଜାଗା ଆପଣଙ୍କୁ ଦେଖନ୍ତୁ କେମିତି ଲାଗୁଛି। ପଥର ପଥର ପାହାଡ଼ରେ, ଗଛ ପତ୍ରରେ ସବୁ ପରିପୂର୍ଣ୍ଣ। ଏହି ଲୁଦୁ ପରିପୂର୍ଣ୍ଣ ହୋଇଛି ସବୁ ଜିନିଷ। ଗଛ କେତେ ସୁନ୍ଦର ସୁନ୍ଦର ଗଛ ଯାକ ବି ଅଛି। ବହୁତ ଜିନିଷ, ବଡ଼ ବଡ଼ ପଥର ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଭଳିଆ ଜିନିଷ ସବୁ ଏଇଠି ଅଛି, ସୁନ୍ଦର ଲାଗେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ବି ଆସିବେ, ଦେଖିବେ ଲୁଦୁ। ତ ଲୁଦୁ ଆପଣଙ୍କୁ ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି, କେମିତି ଲାଗୁଛି ଆପଣ ଦେଖିବେ।